ଆମ ପରବର୍ତ୍ତୀ ନାରୀ ଶକ୍ତି ଯାହାଙ୍କୁ ଆଜିର ଆମର ଏହି କାର୍ଯ୍ୟକ୍ରମରେ ଆମେ ସମ୍ମାନିତ କରିବା, ସେ ହେଉଛନ୍ତି ପ୍ରଣତି ସରଫ। ପ୍ରଣତି ମ୍ୟାଡମ୍, ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ସହାୟତାରେ ପରିଚାଳିତ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର ଜଣେ କ୍ଷେତ୍ରକର୍ମୀ ଭାବରେ କାର୍ଯ୍ୟରତ, ଗ୍ରାମାଞ୍ଚଳରେ ଏଚ୍ଆଇଭି ଏଡ୍ସରେ ଆକ୍ରାନ୍ତ ହୋଇ ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ସେମାନଙ୍କର ସେବା ଓ ଯତ୍ନ ନେବାରେ ନିଜକୁ ନିୟୋଜିତ କରିଛନ୍ତି ପ୍ରଣତି। ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ଏଚ୍ଆଇଭି ସଂକ୍ରମିତ ଲୋକଙ୍କ ଅଧିକାର ପାଇଁ ସେ କରୁଛନ୍ତି ଲଢ଼େଇ। ଯେପରି ମା ଠାରୁ ଶିଶୁଙ୍କୁ ଏଚ୍ଆଇଭି ସଂକ୍ରମଣ ନ ହେବ ସେଥିପାଇଁ ଅହରମ ଉଦ୍ୟମ କରିଛନ୍ତି ପ୍ରଣତି। ବହୁତ ବହୁତ ଧନ୍ୟବାଦ ମ୍ୟାଡମ୍, ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁରେ ଆପଣ କାମ କରୁଛନ୍ତି ଏବଂ ତା ପାଇଁ ବହୁତ ଷ୍ଟ୍ରେଙ୍ଗଥ ଦରକାର, କରେଜ ଦରକାର, ଗୋଟେ ଜୋରଦାର ତାଳି ହେବା କଥା ଏଥିପାଇଁ ପ୍ରଣତି ମ୍ୟାଡମ୍ଙ୍କ ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ସୋ ମଚ୍, ଧନ୍ୟବାଦ ମ୍ୟାଡମ୍। ଆଜ୍ଞା ଆଜ୍ଞା ଆଜ୍ଞା, ଡେଫିନେଟଲି ମ୍ୟାଡମ୍, ଦୁଇ ଶବ୍ଦ ଆପଣଙ୍କଠୁ ଶୁଣିବା ନିହାତି। ନମସ୍କାର ସମସ୍ତଙ୍କୁ, ମୋ ଅର୍ଗସ ନ୍ୟୁଜ ତରଫ, ଅର୍ଗସ ନାରୀ ଶକ୍ତି ତରଫ ସମସ୍ତଙ୍କୁ ମୋର ନମସ୍କାର। ମୁଁ କେବେ ବି ଆଶାନି କରିଥାଇ ଯେ ମୁଁ ବି ଜଣେ ନାରୀ ହେଇ ଏତେ ମୁଇଁ ସମସ୍ତଙ୍କ ସେବା କରିବି। ମୁଁ ପ୍ଲସ୍ ଟୁ କରିଛି, ମୁଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ରାମପୁରର। ମୁଁ ବି 3 ବର୍ଷ ତଲେ ସାଧାରଣ ନାରୀ, ଯେନ୍ଟାକି ଆଗେ ସାର୍ କହୁଥିଲେ ନାରୀମାନେ ଆଗ ଚୁଲି ଫୁଙ୍କୁଥିଲେ, ମୁଁ ବି ସେନ୍ତା ଥିଲି। ବାକି ମୁଁ କେବେ ଭାବିନଥିଲି ଯେ ଆଜି ଏମିତି ମୁଁ କିଛି ଲୋକଙ୍କୁ ନେଇ ଜିଲ୍ଲାପାଳ ତଥା DSS ଅଫିସ ବଲାଙ୍ଗୀର ସମସ୍ତଙ୍କ ପାଖରେ ତାଙ୍କ ହକ୍ ଲଢ଼େଇ କରି ମୁଁ ଆଜି ବହୁତ ଗର୍ବିତ ମନେ କରିଛି। ଆର୍ ପ୍ରଥମେ ମୁଁ ବହୁତ ଗର୍ବିତ ଆଜି ଅର୍ଗସ ନାରୀ ଶକ୍ତି ତରଫରୁ ମୋତେ ଯେ ନିନ୍କେ ଡାକିଛନ୍, ସେଟା ମୁଁ ବହୁତ ଗର୍ବିତ ମନେ କରୁଛି। ମୁଁ ଦିନେ ବି ଭାବିନଥିଲି କି ଆଜି ଭୁବନେଶ୍ୱରରେ ଯୋଗଦାନ କରିବି ବୋଲି, ସେଇଟାଇ ମୁଁ ବହୁତ ଗର୍ବିତ ମନେ କରୁଛି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତ ନାରୀ ଯଦି ଏମିତି ଆଗେ ଯିବେ ବୋଲେ ସବୁ ନାରୀ ଶକ୍ତି ଆଗେ ରହିବେ। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।